ନିଜେ ସଚେତନ ହୁଅ, ଅନ୍ୟକୁ ସଚେତନ କରାଅ, ଘରକୁ ଯାଅ, ଟ୍ରାଫିକ୍ ନିୟମ ବିଷୟରେ ସିନିୟରଙ୍କୁ ବୁଝାଅ। କିସ୍ର 12,000 ପିଲାଙ୍କୁ ଶପଥ କରାଇବା ସମୟରେ ଏଭଳି କହିଛନ୍ତି ଟ୍ରାଫିକ୍ ଡିସିପି ଓ ପୋଲିସ କମିଶନର। କିସ୍ରେ ପହଞ୍ଚି ପିଲାମାନଙ୍କୁ ଟ୍ରାଫିକ୍ ସଚେତନତା ସମ୍ପର୍କରେ ପିଲାଙ୍କ ସହିତ କିଛି ସମୟ ବିତାଇଥିଲେ ପୋଲିସ କମିଶନର, ଟ୍ରାଫିକ୍ ଡିସିପିଙ୍କ ସହିତ ବହୁ ଏନ୍ଜିଓର କର୍ମକର୍ତ୍ତା। ଯେଉଁ କହନ୍ତି କ୍ୟାଚ୍ ଦେମ୍ ୟଙ୍ଗ, ପିଲାବେଳୁ ତାଙ୍କୁ ଯଦି ଶିଖେଇବା ଆମେ ଯେ ସଡ଼କ ସୁରକ୍ଷାକୁ ନିୟମ ଗୁଡ଼ିକ ମାନି ଚଳନ୍ତୁ, ତାହେଲେ ସେମାନେ କେବେ ଭାବିବେ ନାହିଁ ଯେ ଟ୍ରାଫିକ୍ ପୋଲିସ ଯେତେବେଳେ ନିୟମ କାର୍ଯ୍ୟକାରୀ କରୁଛି ସେଇଟା ଜନସାଧାରଣଙ୍କ ହିତ ବିରୋଧରେ ବା ଜନସାଧାରଣଙ୍କୁ ହଇରାଣ ହରକତ କରିବା ପାଇଁ କରୁଛି। ତ ମଦପିଇ ମଧ୍ୟ ଆମେ ଗାଡ଼ି ଚଲାଇବା ନାହିଁ, କିମ୍ବା ଗାଡ଼ି ଚଲାଇବା ସମୟରେ ଆମେ ମୋବାଇଲ ବ୍ୟବହାର କରିବା ନାହିଁ, କିମ୍ବା ଆମେ ଗାଡ଼ି ଚଲାଇବା ସମୟରେ ହେଲମେଟ୍ ବ୍ୟବହାର କରିବା ସହିତ ଆମ ନିଜ ଗାଡ଼ିର ଲାଇସେନ୍ସ ବିଭିନ୍ନ କାଗଜପତ୍ର ପ୍ରମାଣପତ୍ର ଥିବା ଉଚିତ। ଆଜ୍ଞା, ପିଲାମାନେ ଛୋଟ ପିଲାମାନଙ୍କୁ କହିଲେ ଯେତିକି ବୁଝିବେନି, ଗୋଟେ କିଛି ଆମେ ତାଙ୍କୁ ଭିଜୁଆଲାଇଜ୍ କରିଲେ ସେତିକି ବୁଝିବେ। ତ ଆମେ ଗୋଟେ ସ୍କିଟ୍ ମାଧ୍ୟମରେ କେମିତି ଲୋକମାନେ ମାନେ ଫଲୋ କରୁନାହାନ୍ତି, ଏବଂ ଏତେଥର ଏଇଟା ମାନେ ନ୍ୟୁଜ୍ରେ ଆସିଲେ କି ମାନେ ଏତେଥର କହିଲା ପରେ ବି ତାକୁ ଫଲୋ କରୁନାହାନ୍ତି, ତ ସେଇଟା ଆମେ ଗୋଟେ ମାନେ ସବୁ ଛୋଟ ଛୋଟ ଜିନିଷକୁ ଏଇ ସ୍କିଟ୍ ଦ୍ୱାରା କଭର୍ କରିକି ତାଙ୍କୁ ଜଣାଉଥିଲୁ।